ମୋ ଭିତରେ ନା ସାଙ୍ଗମାନେ ଆଜି ଯାଏ ମଧ୍ୟ ସେ ପିଲାଳିଆ ହିଁ ଭରିଯାଇଛି। ମୋତେ ନା ଆଜି ଯାଏ ମୋ ପିଲାମାନଙ୍କ ସହିତ ଫାଇଟ୍ କରିବା ପାଇଁ ମଜା ଲାଗେ, ତାଙ୍କୁ କନ୍ଦେଇବାକୁ ମଜା ଲାଗେ, ତାଙ୍କ ସହିତ ମାନେ ଯେମିତି ପିଲାଙ୍କ ସହିତ ଲାଗନ୍ତି ନା ସେମିତି ମୋ ଭିତରେ ଆଜି ବି ସେ ବଚକାନି ହରକତ ମୋ ଭିତରେ ଭରି ହେଇକି ଅଛି। କ'ଣ କରିବା, ମା ହେଇଗଲେ ସିନା ମୁଁ ବଡ଼ ହେଇପାରିଲିନି, ବାକି ସେମାନଙ୍କ ସହିତ ଏମିତି ହିଁ ମୁଁ ରହିବି। ତାଙ୍କ ସାଙ୍ଗସାଥି ରହିଲେ ମୋ ସହିତ ସବୁକିଛି ସେୟାର କରିବେ କହିକି ମୁଁ ତାଙ୍କ ସହିତ ରହିଆସିଛି। ଦେଖାଯାଉ ବଡ଼ ହେଲା ପରେ ସେମାନେ କ'ଣ ହେଉଛନ୍ତି। ତ ଦୁଷ୍ଟୁ ନା ଘରକୁ ଯଦି ଆସିଲା ଛତୁ ତାକୁ ଏଇ ପ୍ରକାରେ ମାନେ ପ୍ରେସର୍ କୁକର୍ରେ ଜଲ୍ଦି ଯେଉଁଟା ବନିଯିବ ଏଇ ପ୍ରକାର ପଲଉ ବନିଲେ ନା ବହୁତ ଟେଷ୍ଟ ଲାଗେ ତାକୁ। ତ ସେ ଆଜି ଡିମାଣ୍ଡ କଲା, ମାମା ସେ ପ୍ରକାର ପଲଉ ବନଉନ, ଛତୁର ଯେଉଁଟା ପଲଉ ବନାଅ। କହିଲେ ଓ ଠିକ୍ ଅଛି, ଏଇଟା ନା ପୁଣି ଜଲ୍ଦି ବି ବନିଯାଏ, ପ୍ରେସର୍ କୁକର୍ରେ ବନିଯାଏ ଆଉ ଜଲ୍ଦି ବି ବନେ। ତ ଦେଖିପାରୁଥିବେ ପ୍ରେସର୍ କୁକର୍ରେ ନେଲି ତେଲ ଗରମ ହେଇସାରିଲା ପରେ ଜିରା ସେସବୁ ଫ୍ରାଏ ସାରିଲା ପରେ ପିଆଜ ତାକୁ ଟିକେ ଫ୍ରାଏ କରିସାରିଲା ପରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ତାକୁ ପକାଇ ସାରିଲା ପରେ ଭୃଷଙ୍ଗ ପତ୍ର, ତାପରେ ଟମାଟୋ, ତାପରେ ଯେତିକି ସ୍ପାଇସେସ୍ ସବୁ ପକାଇକି ଅଳ୍ପ ଟିକେ ପାଣି ପକାଇକି 7-8 ମିନିଟ୍ ଫ୍ରାଏ କରିନେବା। ଫ୍ରାଏ ସାରିଲା ପରେ ଦେଖନ୍ତୁ ଏଠି ପକାଇ ନେଲି ଆଳୁ 2ଟା ଆଉ ଆମର ମସରୁମ୍ ତାକୁ ପକାଇ ନେବା। ପାଣି ବିଲକୁଲ ଦେବାନି, କାହିଁକିନା ଛତୁ ହିଁ ପାଣି ରିଲିଜ୍ କରିବ। ତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଛାଡ଼ିଦେବା। ଯେତେବେଳେ ଛତୁରୁ ଏମିତି ପାଣି ରିଲିଜ୍ ହେଇଯିବ, ଚାहे ଆପଣ ବିରିୟାନୀ ଚାଉଳ ନିଅନ୍ତୁ କିମ୍ବା ଅରୁଆ ଚାଉଳ ନିଅନ୍ତୁ, ନେଇକିନା ବାସ୍ ଗୋଳାଗୋଳି ଟିକେ କରିଦେବେ। 4-5 ମିନିଟ୍ ଛାଡ଼ିଦେବେ ସେମିତି ମସଲା ସହିତ, ଯେମିତି ଆମର ଚାଉଳଟା କୁକ୍ ହେଇଯିବ। ତାପରେ କ'ଣ କରିବେ, 5 ମିନିଟ୍ ପରେ 2ଟା ଚାଉଳ ଯଦି ନେଉଛନ୍ତି 4ଟା ପାଣି ଦେବେ, ଗୋଟେ ଚାଉଳ ନେଉଛନ୍ତି ତ 2ଟା ପାଣି ନେବେ, ସେମିତି କ୍ୱାଣ୍ଟିଟିରେ 1:2 କ୍ୱାଣ୍ଟିଟି କରିକି। ତାପରେ କ'ଣ ଆଉ ମୁଁ ଲାଷ୍ଟକୁ ସୋୟା ବଡ଼ି ଟିକେ ପକାଇଦେଲି, କାହିଁକିନା ମୋ ପୁଅର ପସନ୍ଦ, ଜଣଙ୍କର ପସନ୍ଦ ବି ଦେଖିବାକୁ ପଡ଼ିବ ନା। ତ ତାପରେ ମୋତେ ବି ପର୍ସନାଲ୍ ଫେଭରେଟ୍ ମୋର ମଧ୍ୟ। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ କ'ଣ ଯେ ଆମର କସ୍ତୁରୀ ମେଥି ମଧ୍ୟ ଆପଣ ପକାଇ ପାରିବେ, ନଚେତ୍ ଧନିଆ ପତ୍ର ମଧ୍ୟ ପକାଇ ପାରିବେ ଥିବ ଯଦି। ନାଇଁ, ପ୍ରେସର୍ କୁକର୍ ଢକ୍କନ ଦେଇଦେବି, ଦେଇକି 2-3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବେ। ହଁ, ଆହୁରି ଆଜିକାଲି ଗୋଟେ କଥା, ମୋ ଭାଣିଜୀମାନେ ମଧ୍ୟ ଆସିଥିଲେ, ତ ଆଜି ତାଙ୍କ ପାଇଁ ମଧ୍ୟ ସ୍ପେଶାଲ୍ ହେଇଗଲା। ତ ବାସ୍ ଏମିତି ଭାବରେ ଆମର ମଜାମସ୍ତି ଚାଲିଥାଏ। ଆଉ ମୋ ଭାଣିଜୀମାନଙ୍କ ସହିତ ମଧ୍ୟ ମୁଁ ଆଜି ଯାଇ ମୋ ମାଇଁ ଭଳି ରହିନି, ସାଙ୍ଗସାଥି ହେଇକି ଆମେ ରହୁ। ଆଉ ସେମାନେ ମୋତେ ବହୁତ ସେମିତି ହିଁ ମାନନ୍ତି, ବହୁତ ଭଲ ପାଆନ୍ତି ମଧ୍ୟ। ମୁଁ ବି ଯେମିତି ତାଙ୍କୁ ଟ୍ରିଟ୍ କରେ ସେମାନେ ମଧ୍ୟ ମୋତେ ସେମିତି ହିଁ ଟ୍ରିଟ୍ କରନ୍ତି। ଆମେ ସାଙ୍ଗସାଥି ହିଁ ରହି ଆସିଛୁ। ସୋ ସେଇଟା ପ୍ରକାର ପିଲାମାନଙ୍କ ସହିତ ସାଙ୍ଗସାଥି ହିଁ ରହିଲେ ନା ସେମାନେ ସବୁକିଛି ଓପେନଲି ସେୟାର କରିପାରିବେ। ତ ମୋର ସେଇଟା ମାନିବାଟା। ବାକି ଆପଣମାନଙ୍କର କେମିତି କ'ଣ ରୁହେ ଓପିନିଅନ୍, ମାନେ ରହିଛି ମନ୍ତବ୍ୟ କହିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲି, ବାଏ ଅଲ୍।